ନମସ୍କାର। ଆଜି ଏମିତି ଗୋଟେ କଥା ନେଇ ଆସିଛି, ସେ କଥାର ଉତ୍ତର ମୁଁ ନିଜେ ବି ଜାଣିନି। ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ, କମେଣ୍ଟ ଜରିଆରେ ମୋତେ ମତାମତ ରଖିବେ ଆଉ ଉତ୍ତର ରଖିବେ। ଆମ ଘରର ଅତି ନିକଟରେ ଗୋଟେ ପାଗିଳିଟିଏ ରହୁଛି। 10 ବର୍ଷ ହେଲାଣି ମୁଁ ତାଙ୍କୁ ଦେଖି ଆସୁଛି। ଚାଲି ଚଳନ, ଖାଦ୍ୟ, ବ୍ୟବହାର ସବୁଥିରେ ପରିପୂର୍ଣ୍ଣ ଅଟେ। ସକାଳ ହେଲେ ଗାଧେଇ ପାଧେଇ ବାହାରି ଯାଏ ବାହାରକୁ। କେଉଁଠି ଜରି ପଡ଼ିଛି, କେଉଁଠି ବାସନ ଟିକେ ଧୁଆ ହେବ, କେଉଁଠି କାଗଜ ପଡ଼ିଛି, କାହା ଘର ବାହାର ଟିକେ ସଫା କରିଦେବ, ଘାସ ଟିକେ ଉପାଡ଼ି ଦେବ, ସେଠୁ 4 ଟଙ୍କା 5 ଟଙ୍କା ନେଇକି ଆସେ। ଆଉ କେଉଁ ବାସନ ମାଜି ଦେଇକି ହୋଟେଲରୁ ତରକାରୀ ଇଟିଲି ଟିକେ ନେଇ ଆସି ଖାଏ। ଏମିତି ସବୁଦିନ ମୁଁ ତାକୁ ଦେଖେ, ସବୁଦିନ ତାର ଏମିତି ହିଁ ଦିନ କଟିଯାଏ। ଦିନେ ମୁଁ ଭାବିଲି, ମାଉସୀ, ମୁଁ ତୁମ ପାଇଁ କିଛି ଆଣିଦେବି କି? ବୁଢ଼ୀ ହେଇଗଲାଣି ପ୍ରାୟ। ମାଉସୀ କହିଲେ, ନାଇଁରେ ମା, କ'ଣ ଦରକାର ମୋର? ମୋତେ ବା ଭଗବାନ ଗୋଡ଼ ହାତ ଦେଇଛନ୍ତି, ମୁଁ କ'ଣ କରି ଖାଇପାରିବିନି ଯେ ତୁ ମୋତେ ଆଣିକି ଦେବୁ? ତୁ ଝିଅ ଯା, ତୋ ପାଇଁ ବହୁତ ଲମ୍ବା ରାସ୍ତା ପଡ଼ିଛି। ତୁ ବି କାମ କରିକି ଖାଇବା ଶିଖିବୁ, ସ୍ୱାଭିମାନରେ ବଞ୍ଚିବା ଶିଖିବୁ। ମୁଁ ସେ ମାଉସୀଙ୍କୁ ଅନେଇଲି। ଦୁନିଆ ତାଙ୍କୁ ପାଗିଳି, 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 ପାଗିଳି ଡାକୁଛି, କିନ୍ତୁ ମାଉସୀଙ୍କର ଏଇ ଜବାବ କ'ଣ ପାଗିଳିର ଉତ୍ତର? ଶୁଣିସାରି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଘରେ ଯାଇକି ଏଇ କଥା ଅନେକ ସମୟ ଭାବିଲି। ଯାହାକୁ ଆମ ଦୁନିଆ ପାଗିଳି କହୁଛି, ସେ କିଛି କାମ କରିପାରୁନି, ସେ ପାଗଳଟା, ପ୍ରକୃତରେ କ'ଣ ସେ ପାଗିଳି? ଯଦି ପାଗିଳି ହେଇଥାନ୍ତା, ସେ କ'ଣ ଏ ଉତ୍ତର ରଖିଥାନ୍ତା ଯେ ଭଗବାନ ମୋତେ ଗୋଡ଼ ହାତ ଦେଇଛନ୍ତି, ମୁଁ ମାଗିକି କାହିଁ ଖାଇବି? ପ୍ରକୃତରେ ଆଜିର ସମାଜ ଦେଖନ୍ତୁ ତ, ଯିଏ ସବୁ କାମ କରିପାରୁଛି, ତାର ଗୋଡ଼ ହାତ ଅଛି, ଆଉ ସିଏ ଯାଇକି ଇମାନଦାରୀ ସହିତ କାମ କରି ପଇସା ରୋଜଗାର କରୁଛି, 4 ଟଙ୍କା ହଉ, 5 ଟଙ୍କା ହଉ କି 2 ଟଙ୍କା ହଉ, ରୋଜଗାର କରି ଇମାନଦାରରେ ବଞ୍ଚୁଛି, ତାକୁ ସମାଜ କହୁଛି ପାଗଳ ବୋଲି। ଆଉ ଯେଉଁ ଲୋକଟି କିଛି ନଥାଇ, ଆରାମସେ ଗୋଡ଼ ହାତ ଥାଇ ବସି ଭିକ ମାଗିକି ତା ପରିବାର ମେଣ୍ଟଉଛି, ତାକୁ ଲୋକମାନେ ଦେଇ ପକାଉଛନ୍ତି କ'ଣ ନା, ଆହାରେ, ଲୋକଟା କିଛି ନାହିଁ। ପ୍ରକୃତ ଜିନିଷକୁ ବୁଝିବାକୁ କେହି ଅରାଜି। କିନ୍ତୁ ସମାଜ ଯାହାକୁ ପାଗିଳି କହୁଛି, ମୁଁ ଜାଣିନି କାହିଁକି ତାକୁ ପାଗିଳି କହୁଛି। ଆପଣମାନେ ନିଶ୍ଚୟ ଉତ୍ତର ରଖିବେ, ସେ ମାଉସୀକୁ କାହିଁକି ଏ ସମାଜ ପାଗିଳି ବୋଲି ସମ୍ବର୍ଦ୍ଧନା ଦେଇଛି? ଜୟ ଜଗନ୍ନାଥ।